ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ। ଆଜିର ବ୍ଲଗ୍ଟି ମୋର ସ୍ୱାଧୀନତା ଦିବସ ରିଲେଟେଡ଼୍। ଫାଇନାଲି ଆଜି ଥିଲା ସ୍ୱାଧୀନତା ଦିବସ। ତ ଧୁମଧାମରେ ଆମ ଗାଁରେ ସବୁ ପର୍ବକୁ ସେଲିବ୍ରେଟ୍ କଲା ପରେ ଆମ ଜାତୀୟ ପର୍ବ ବି ସେଲିବ୍ରେଟ୍ କରାଯାଇଥିଲା। ଦେଖୁନ ତାର କିଛି ନିଆରା ଦୃଶ୍ୟ। ଆଉ ବାକି ରହିଲା ଆମ ଗାଁ ପର୍ବ କଥା, ଯେଉଁ କୁହାଯାଏନି କି 12 ମାସରେ 13 ପର୍ବ ବୋଲିକି, ଆକ୍ଚୁଆଲି ଏ ରିଅଲ୍ ୱାର୍ଡ଼ଟା ଆମ ଗାଁ ପାଇଁ ପୁରା ପରଫେକ୍ଟ ଅଛି। ଯେତେବେଳେ ସବୁ ପର୍ବକୁ ଧୁମଧାମରେ ସେଲିବ୍ରେଟ୍ କରାଯାଏ, ତ ଜାତୀୟ ପର୍ବକୁ କେମିତି ବା ନ ସେଲିବ୍ରେଟ୍ କରିବୁ? ଆରେ ଆରେ, ମୁଁ ତ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ମୋ ଭାଇ ସୁବ୍ରତ ଏହି ବର୍ଷ ବା 2026 ପ୍ଲସ୍ 2 ସେକେଣ୍ଡ ଇୟର୍ ସାଇନ୍ସ ଏକ୍ଜାମ୍ରେ ମୋ ଭାଇ ବହୁତ ଭଲ ମାର୍କ ରଖିଥିବାରୁ ଆମ ଗାଁ ଗୁରୁଜନ ମାନେ ମଧ୍ୟ ମୋ ଭାଇକି ସମ୍ମାନିତ କରିଥିଲେ। ଦେଖନ୍ତୁ ତାର କିଛି ନିଆରା ଦୃଶ୍ୟ। କେବେ ମଧ୍ୟ ଆମେ ଭାବିବାନି ମୋ ଦ୍ୱାରା ହବନି। ମୁଁ ନିଶ୍ଚୟ କରିପାରିବି, ମୁଁ ବି କରିପାରିବି। ସିଏ କରିପାରିବ, ମୁଁ କାହିଁ କରିପାରିବିନି? ଏଇ ଜିଦ୍ରେ ଆମେ ଅଟଳ ରହିଲେ ଆମେ ନିଶ୍ଚୟ ସଫଳ ହେଇପାରିବା ଏବଂ ଭଗବାନଙ୍କ ଉପରେ ଭରସା ରଖିବା, ମୁଁ କିପରି ନିଜ ସଫଳତା ପାଇପାରିବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଆମ ଗାଁର ସେଇ ଗୁରୁଜନମାନଙ୍କୁ, ଯାହା ପାଇଁ ଆମ ସୁବ୍ରତ ଏହି ସବୁ ସମ୍ମାନିତ ହେଇଛି। ପ୍ଲସ୍ ଆମ ସୁବ୍ରତ ପ୍ରେରଣା ମଧ୍ୟ ପାଇଛି, ଆଗକୁ କିପରି ଲାଇଫ୍ରେ କିଛି ଡେଭଲପ୍ କରିବ, ସବୁବେଳେ ଆଚିଭ୍ କରିବ, ଏମିତି ସମ୍ମାନଜନକ ପଦରେ ନିୟୋଜିତ ହେବ। ଏଗେନ୍ thanks ଏ ଲଟ୍। ଆମ ସୁବ୍ରତ ଯେମିତି ପ୍ଲସ୍ 2ରେ ଯେମିତି ବହୁତ ଭଲ ମାର୍କ ରଖିଥିବାରୁ ସୁବ୍ରତକୁ ସମ୍ମାନିତ କରାଯାଇଛି, ଠିକ୍ ସେହିପରି ସିବିଏସ୍ଇ 10 କ୍ଲାସ୍ରେ ବହୁତ ଭଲ ମାର୍କ ରଖିଥିବାରୁ ଓମ୍, ରାକ୍ଷୀ ଆଉ ଗୁଗୁଲକୁ ବି ସମ୍ମାନିତ କରାଯାଇଛି।